ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଝିଅ ସୁଜାତା। ଆମ ବାଡ଼ିରେ ଆଜି ଏକ ଗଛକୁ କାଟି ଦେଇଛନ୍ତି, ଦେଖିକି ବହୁତ ଦୁଃଖ ଲାଗିଲା। କାରଣ ଆମେ ଜାଣିଛେ ସମସ୍ତେ ଗଛର ମୂଲ୍ୟ କେତେ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ଆମକୁ କେତେ ସାହାଯ୍ୟ କରୁଛି। କିନ୍ତୁ ଯେତେବେଳେ ଆମେ ଜାଣିବା ଗୋଟେ ଗଛକୁ କଟାଯାଉଛି, ତାହେଲେ ଆମକୁ କେମିତି ଲାଗିବ? ଗଛ ଆମକୁ କେତେ କ୍ଷେତ୍ରରେ ସାହାଯ୍ୟ କଲା ପରେ ମଧ୍ୟ ଗଛକୁ କାଟି ଦିଆଯାଉଛି, ଜଙ୍ଗଲରେ ଜାଳି ଦିଆଯାଉଛି। ଏ କ'ଣ ଠିକ୍ ହେଉଛି କି? ଆପଣମାନେ କୁହନ୍ତୁ। ଗଛ ଆମକୁ କେତେ ସାହାଯ୍ୟ ଦେଉଛି। ଗଛ ଆମକୁ ଛାଇ ଦେଉଛି, ଘର ବନେଇବା ପାଇଁ କାଠ ଦେଉଛି, ନିଆଁ ଜାଳୁଛି। ଗଛ ସାହାଯ୍ୟରେ ଆମେ କେତେ କ'ଣ କରୁଛେ। ଗଛ ବଞ୍ଚିଛି ବୋଲି ଆମେ ବଞ୍ଚିଛେ। ହେଲେ ବି ଲୋକମାନେ ବୁଝିପାରୁନାହାନ୍ତି ଗଛର ମୂଲ୍ୟ। ତାକୁ କାହିଁକି କାଟି ଦେଉଛନ୍ତି? ଗଛର କ'ଣ ଜୀବନ ନାହିଁ? ଆମର ବି ଯେମିତି ଗୋଟେ ଜୀବନ, ଗଛର ବି ସେମିତି ଗୋଟେ ଜୀବନ ରହିଛି। ମୋର ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଯେଉଁମାନଙ୍କ ମନରେ ବି ଗଛ କାଟିବାର ଚିନ୍ତାଧାରା ଅଛି ନା, ତାହା ଦୂରେଇ ଦିଅନ୍ତୁ। ଆଉ ଆପଣମାନେ ଯେତେ ମାତ୍ରାରେ ପାରୁଛନ୍ତି ଗଛ ଲଗାନ୍ତୁ। ଗଛ ବଞ୍ଚିଲେ ହିଁ ଆମେ ବଞ୍ଚିବା। ଗଛ ଆମକୁ ନିଶ୍ୱାସ ଦେଉଛି। ଆମେ ଗଛ ବିନା କେମିତି ବଞ୍ଚିପାରିବା? ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଗଛ ଲଗାନ୍ତୁ ଆଉ ନିଜ ଜୀବନକୁ ରକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ।